ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସରସ୍ୱତୀ ବୈଦିକ ଗଣିତର ପ୍ରଥମ ଅଧ୍ୟାୟ ବିଷୟରେ। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଆମର ଅଛି ସଂଖ୍ୟା ଗଣନା। ଆମେ ଜାଣିଛନ୍ତି 1 ଠାରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଦେବା। ତ 1, ସେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ତାର ଏକ ଘରେ 1 ରହିଲା। 10, 10 ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଦଶକ ଘରେ, 10ର ଦଶକ ଘରେ କିଏ ରହିବ? 1, ଆଉ ଏକକ ଘରେ ରହିଲା 0। ଠିକ୍ ସେମିତି 1ରୁ 1 କୋଟି ପର୍ଯ୍ୟନ୍ତ ଆମେ ସଂଖ୍ୟାର ପରିଚୟ ବିଷୟରେ ଜାଣିବା ଏବଂ ଗୋଟେ ବଡ଼ ସଂଖ୍ୟାକୁ କେମିତି ଆମେ ତା'ର ସ୍ଥାନୀୟ ମାନରେ ସଜେଇବା, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ଲେଖୁଛି, 6,52,34,987। ଏକୁ ଆମେ ଆର ସ୍ଥାନୀୟ ମାନ ଲେଖିବା। ତ ପ୍ରଥମେ ରହିଲା କିଏ? ଏକକ ଘରେ 7। 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କିଏ ହେବ ପିଲେ? 7 ଏକ ବା ତାକୁ ଆମେ କ'ଣ ଲେଖିପାରିବା? 7। ଠିକ୍ ସେହିପରି ତାପରେ ଦଶକ ଘରେ କିଏ ରହିଲା ପିଲାମାନେ? 8। 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ ହେବ? 8 10 ବା 8। ତାପରେ ଆସିଲା 9। 9 କେଉଁ ଘରେ ଅଛି? 1, 10, 100। ତ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ଆମେ ତାକୁ ଏପରି ଲେଖିପାରିବା, 9ର ସ୍ଥାନୀୟ ମାନ 900 ବା ସଂଖ୍ୟାରେ 900। ଦେନ୍ କିଏ ଆସିଲା ରେ ପିଲାମାନେ? 4। 4 କେଉଁ ଘରେ ଅଛି? 1, 10, 100, 1000। ତ 4 ଆମର 1000 ଘରେ ଅଛି, ତେଣୁକରି ଆମେ 4ର ସ୍ଥାନୀୟ ମାନ 4000 ବା ଏମିତି 4000, ଏଇଟା ସ୍ଥାନୀୟ ମାନ ଲେଖିବା। ତାପରେ ନେକ୍ସଟ କିଏ ହେଲା? 3। 3 କେଉଁ ଘରେ ଅଛି ନା ଗଣିବା, 1, 10, 100, 1000, ଅୟୁତ। 3ର ସ୍ଥାନୀୟ ମାନ କ'ଣ ଲେଖିବା ଆମେ? 3 ଅୟୁତ, 3 ଅୟୁତ ବା କେତେ ତାକୁ ଆମେ ଲେଖିବା? 30,000, 30,000 ବୋଲି ଲେଖିବା। ନେକ୍ସଟ କିଏ ଆଇଲା ରେ ପିଲାମାନେ? 2। 2 କେଉଁ ଘରେ ଅଛି? 1, 10, 100, 1000, ଅୟୁତ, ଲକ୍ଷ। 2 କେଉଁ ଘରେ ଅଛି? ଲକ୍ଷ ଘରେ ଅଛି, ତେଣୁକରି ଆମେ 2ର ସ୍ଥାନୀୟ ମାନ ଲେଖିବା କେତେ ନା 2 ଲକ୍ଷ। ଲକ୍ଷରେ କେତୋଟି ଶୂନରେ ପିଲାମାନେ? 5ଟି ଶୂନ। ନେକ୍ସଟ କିଏ ଆସିଲା? 5। 5 କେଉଁ ଘରେ ଅଛି? ତ ଆମେ ହିସାବ କରିବା, 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ। ତ 5ର ସ୍ଥାନୀୟ ମାନ କେତେ? 5 ନିୟୁତ ବା 50 କ'ଣ ଲକ୍ଷ। କେତେ? 5 ନିୟୁତ ବା 50 ଲକ୍ଷ। ସେମିତି 6। ତାପରେ କିଏ ଆସିବ? 6ର ସ୍ଥାନୀୟ ମାନ 6 କୋଟି। ଜାଣିଗଲ ପିଲାମାନେ କିପରି ଭାବରେ ଆମର ସ୍ଥାନୀୟ ମାନ ଲେଖିଲେ? ତ ପିଲାମାନେ, ଆମେ ଏହିପରି ଭାବରେ କ'ଣ ସମସ୍ତ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ବି ହେଉ, ଆମେ ଏହିପରି ଭାବରେ ତା'ର ସ୍ଥାନୀୟ ମାନ ଲେଖିବା।